ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ଆଜି ବି ସେଇ ମୋ ଘର ଯୋଜନା ବିଷୟରେ ଆମେ ଆଲୋଚନା କରିବା, ବୁଝିବା ଯେ କ'ଣ ପରିସ୍ଥିତି ଅଛି, କ'ଣ ଏଇ ମୋ ଘର ଯୋଜନା ଫେଲ୍ ମାରିଯାଇଛି କି। ଏଇଥିପାଇଁ ଏ ଭିଡ଼ିଓ ଆଜି ତିଆରି କରୁଛି ଯେ ମୋ ପାଖରେ ବହୁତ ଲୋକ ଆସି ପଚାରୁଛନ୍ତି ଯେ ଆମେ କେବେ ପଇସା ପାଇବୁ, କେଉଁ ଉପାୟରେ ଆମେ ପଇସାଟା ପାଇବୁ, ଘରଟା ତିଆରି କରିବୁ। ତ ଏହିସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗତ 2 ମାସ ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଗରିବ ଲୋକମାନଙ୍କ ପାଇଁ ଘର ତିଆରି କରିବା ପାଇଁ ଗୋଟେ ଯୋଜନା ଲଞ୍ଚ କରାଯାଇଥିଲା, ଯାହାର ନାଁ ହେଉଛି ମୋ ଘର ଯୋଜନା। ଆପଣ ୟା ପୂର୍ବରୁ ମୋର ଦୁଇଟା କି ତିନିଟା ଭିଡ଼ିଓ ମୋ ଘର ଯୋଜନା ବିଷୟରେ ଦେଖିଦେବେ। ସେଥିରେ ଡିଟେଲ୍ସ କୁହାଯାଇଛି ଯେ କ'ଣ ସବୁ ଡକୁମେଣ୍ଟ ଦରକାର, କେମିତି ଆବେଦନ କରିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 2 ମାସ ହେଇଗଲାଣି, ଲୋନ୍ କ'ଣ ପାଇଁ ମିଳିନି? ମୋ ଘର ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ହତାଶ ହେଇକି ବସିଛନ୍ତି। ତାଙ୍କର କିଛି କାର୍ଯ୍ୟ ଏଯାଏଁ ହେଇନାହିଁ। କେବଳ କିଛି ଲୋକଙ୍କର ବ୍ଲକ୍ ଦ୍ୱାରା ଯାଞ୍ଚ ସରିଯାଇଛି, ବ୍ୟାଙ୍କରୁ ନୋଟିସ୍ କିଛି ଆସିନାହିଁ କି ବ୍ୟାଙ୍କ ବାଲା ଏଯାଏଁ ଭେରିଫିକେସନ୍ ପାଇଁ ଯାଇନାହାନ୍ତି। 2 ମାସରୁ ଅଧିକା ସମୟ ହେଇଗଲାଣି, ତ ଲୋକମାନଙ୍କର ଆଶା ଆଉ ଭରସା ଭାଙ୍ଗିବାରେ ଲାଗିଛି। ତାରି ଭିତରେ ଆପଣମାନେ ଦେଖିଥିବେ କିଛି ୟୁଟ୍ୟୁବ୍ ଭିଡ଼ିଓ, ଯେଉଁମାନେ କି ଭଲ ଭଲ ସବୁ ଥମ୍ବନେଲ୍ କରିକି ରଖୁଛନ୍ତି ଯେ ଆସିଗଲା ପ୍ରଥମ କିସ୍ତି, ଏଇଭଳି ଆପ୍ଲାଏ କଲେ ଆପଣ ପାଇପାରିବେ, ଏଭଳି ଆପ୍ଲାଏ କଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଏଇଭଳି କିଛି ଆପଣମାନେ ଭିଡ଼ିଓ ଦେଖିଥିବେ। ତ ମୁଁ ଏସବୁକୁ ଆଜି କ୍ଲିଅର୍ କରିବା ପାଇଁ ଚାହୁଁଛି ଆପଣଙ୍କ ସାମ୍ନାରେ। ତ ଯେଉଁଟାକି ମୋ ଘର ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହାର ବ୍ଲକ୍ ଦ୍ୱାରା ଯାଞ୍ଚ ସରିଯାଇଛି, ତ ତାଙ୍କର ବ୍ୟାଙ୍କ ପାଖରୁ ବର୍ତ୍ତମାନ କିଛି ନୋଟିସ୍ ଆସିନାହିଁ କି ବ୍ୟାଙ୍କ ବାଲା କୌଣସି ଅଫିସର ସେମାନଙ୍କ ପାଖକୁ ଯାଇନାହାନ୍ତି ଭେରିଫିକେସନ୍ ପାଇଁ। ତ ମୁଁ କହି ରଖୁଛି ଆପଣମାନଙ୍କୁ, ଆପଣମାନେ ଧୈର୍ଯ୍ୟ ଧର ତ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣ ସଠିକ୍ ଭାବରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ପାଖରେ ଉପଯୁକ୍ତ ଡକୁମେଣ୍ଟ ଅଛି, ଯାହାକି ମୋ ଘର ଯୋଜନା କ୍ରାଇଟେରିଆ ଭିତରେ ଆସୁଛି, ଆପଣ ଯଦି ଯୋଗ୍ୟ, ତାହେଲେ ଆପଣ ନିଶ୍ଚୟ ମୋ ଘର ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ପଟ୍ଟା, ଘରବାଡ଼ି ପଟ୍ଟା ନିଜ ନାଁରେ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ମୋ ଘର ଯୋଜନାରେ ଲାଭ ପାଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଆପ୍ଲାଏ କରିସାରିଲା ପରେ ଏଯାଏଁ ବ୍ଲକ୍ ଦ୍ୱାରା ଯାଞ୍ଚ ହେଇନାହିଁ, ଆପଣ ନିଜ ବ୍ଲକ୍ରେ ଯାଇ ସେଠି ଆପଣଙ୍କର ରିପୋର୍ଟ କ'ଣ ଅଛି ବୁଝିପାରିବେ। ଆଉ ଯଦି ସେଇଟା ନ ବି ହେଇପାରେ, ଆପଣ ନିଜ ମୋବାଇଲରେ RH Odisha search କରି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ନିଜର ସ୍ଥିତି କ'ଣ ଅଛି ଦେଖିପାରିବେ। ତ ଗୁଜବରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯଦି ଆବେଦନକାରୀ ନିଜ ନାଁରେ ଜମି ପଟ୍ଟାଟା ଅପଲୋଡ଼ କରିଛନ୍ତି କିମ୍ବା ନିଜ ନାଁରେ ଜମି ପଟ୍ଟାଟା ଦେଇଛନ୍ତି, କିମ୍ବା ଯେତେବେଳେ ବ୍ୟାଙ୍କ ଭେରିଫିକେସନ୍ ହେବ, ଯଦି ସେ ନିଜ ନାଁରେ ଥିବା ଜମି ପଟ୍ଟା ଶୋ କରିବେ, ତାହେଲେ ତାଙ୍କର ଲୋନ୍ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବା କିଛି ଆପଣଙ୍କର ଅସୁବିଧା ରହୁଛି, ଆପଣ ବ୍ଲକରେ ଯାଇ ସବୁ କିଛି ଜିନିଷ ବୁଝିପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।